ୱାଓ କେନ୍ତା ମସ୍ତ ହେଇଛେ ଦେଖୁନ୍। ଆମର୍ କାଣା ଏଇଟା ଭାଜିଛୁଁ ଯେ ଦେଖୁନ୍, ଦେଖିକରି ଜାଣିପାରବେ। ଆରୁ ମୁଇଁ ନେ କହେ ଆର୍ ଟେଷ୍ଟି ଖାନା ଏ ଆର୍ ହେଲ୍ଦି ବି ଖାନା ଏ। ଆର୍ ଇଟା ରେ ବୁଆ ପଣସ୍ ବିହନ୍ ସିଝଉଛେ ମୁଇଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଇଟା ସକାଳୁ ସକାଳୁ ଆରୁ ମୁଇଁ କିନି ଇଟା କାଟି ଦେଇଛେ ବେଡ଼ସିଟ୍ କଥାପଟା। କଥାପଟା ତ ନେଇସି, ଇଟା ବେଡ଼ସିଟ୍ ମାନେ ସବୁ। ଆର୍ ଖରା ମାସେ ବାହାରେ ବୁହୁରା ଟିକେ ଟାନି ଟୁନା ଦେଉଥିଲୁ, ନାଇଁ ତ ଦୁସଉଥେ ଟାନି ଦେଉଥିଲୁ। ଇଟାକେ ବଲ୍ ଫକ୍ସ ନେ ପଡ଼୍ବା ବୋଲିକରି ବେଲେ କିନି ଇଟା ସବୁ ମଇଲାମୁଲି ହେଇଯାଇଥିଲା। ଆରୁ ବର୍ଷା ହେଲା ବି ନାଇଁ ରଖିଥାଇ ବେଲେ କିନି ପାଣି ଭିଜି ଭୁଜା ଯାଇଥିଲା। ଇଟାକେ କିନି କାଚି ଦେଲି ସବୁ ଆରୁ ହେଟା ରଖିଲି। ଖରା ଦେଖ ଟାଏଁ ଟାଏଁ ପୁଆ ଗୋ, ଏତେ ଖରା କାଣା କହେବୁରେ, ପୁରା ଯେନ୍ ବାଦଲ ଫାଟିଗଲା ବାଗିର ଖରା କରୁଛି। ଖରା ଥି ଘାଏ ବସିଦେଲେ କେନ୍ତା ଲାଗ୍ତା କା। ଆର୍ ଇଟା କିନି ମୁଇଁ ଯାଇଥିଲି ପାହାଡ଼ ଫଟେଇ, ପାହାଡ଼ ଫଟେଇ କରିକିନି ଆଣିଛେ ଦୁଇ ବୁଝା କାଠ। ଝାରୁ ଜୁଡ଼ୁ କେତେ ଦୁଃଖେ ଝାଟି କୋଣିକ ଲାଗି ହେଲେ ଯିବୁ ଯେ ଆଗ ଯେନ୍ ଦୁଃଖ ଯେ କହିଲେ କାଣା ଅଛେ। ଆର୍ ଆଜିର ଗୁଟେ କିନି ଇଟା ମୁଇଁ କହୁଛେ ଆଜିକା। ଆରୁ ଗୁଡ଼ହାତ କିନି କେତେ ପେନ୍ ହେଉଛେ, ଆର୍ ବୋହିକରି ମୁଇଁ ଆସିଲି ଯେ କିନି ଛାତିଟା ମୋର ପୁରା ଜୁବି ହେଇଯାଉଥିଲା ପୁରା, ଗୋଡ଼ କିନି ଆଗ୍କେ ନେ ବଢ଼ୁଥାଇ। ଆରୁ ଏଥିର ଗୁଟେ ମୁଇଁ କଥାଟେ କହୁଛେ, ଇଟା ଇଟା ମେଘ ବାଦଲ ଉଠାଲାନ ଆର୍ ପବନ ମାରିଲାନ ପିପଲ ପତର ଥର ଥରଉଛେ। ଆର୍ କିନି ଯାଇଥିଲୁ ଗୁଟେ ଭନା ଭିତରେ କିନି ମୁଇଁ ପୁରା ସଭିଏ ଇଆଡ଼େ ଥିଲେ ଆର୍ ମୁଇଁ ଯାଏସି ତ ଇଆଡ଼ୁ ବୁଲି ଆମି ବୋଲି ଲୋହ ଲାଗିଯାଇଥିଲି। ଆର୍ ଲୋହ ଲାଗିଯାଇଥିଲି ଯେ କିନି ସେନ କିନି ଖଟ ଖଟ ଖୁଟା ସବୁ ପଡ଼ିଥିଲା ଦେଖିଲି ବୋଲଛ। ଦେଖିଲି ଯେ ମୋର ଗୁଡ଼ା ଥର ଥରେଇ କରିକିନି ତର୍ସର ଭାଗିଗଲି ପୁରା। ଆରୁ ପାଲେ ମୁଇଁ ଦିହେଁ ଥୁକି ହେଇ ଥୁକି ହେଇ ଭାଗିଗଲି। ଆରୁ ବନେ ଡରିଗଲି, ତାର୍ ମାନେ ଆସିକରି କହିଲି ମୁଇଁ ସେମାନକେ ଏନ୍ତା ସେନ୍ତା ହେ ବୋଲିକରି। ଆରୁ ଇଟା ଦେଖୁନ୍ ବେଲର୍ ବେଲେ ନେ ହେବାର୍ ତାଲି। ଆରୁ ମୁଇଁ ଇଟା ପବନ ମାରିଲାନ କେଥିଟି ବେଲେ ଯେନ୍ତା ଖରାକେ ହେନ୍ତା ପେନ୍ ବର୍ଷିବା ବାଗିର ମୋତେ ଲାଗୁଛି। ମେଘ ଉଠାଲାନ ଉପରେ ଆରୁ ଇଟା ମୁଇଁ ଶୁଇଥିଲି ଆରୁ କିରଣ ଡାକଲା ମେଘ ଉଠାଲାନ ଗୋ ଦେଖି ଆସ ବେଲା ବେଲା କିନି ଇଟା କାଠ ଖଣି ରଖ୍ସି ରେ ବୋଲିକରି ଆସିଛେ। ଉପରେ ଗର୍ଜୁଛି ଗଡ଼ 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 ଗଡ଼। ଆର୍ ମୁଇଁ ଇଟା କିନି ଆହାନି କିନି କାଟ କରି ରଖିଦେଇଥିଲୁ ଆର୍ ଶୁଇ ପଡ଼ିଥିଲି। ଇଟା ସମିଆ ହେଉଛେ 4:30 ଉପରେ ହେଲାନ ଆର୍ ଉର୍ଘା ଲାଗିକିନି ଶୁଇ ପଡ଼ିଥିଲି। ଇଟା ମୁଇଁ ଗୋଡ଼ ହାତ ଦରଦ ହେଉଛେ ଆର୍ ଇଟା ଫ୍ୟାନ୍ ଚଲୁଛେ ବୋଲିକରି ମୁଇଁ କିନି ମୁଁ ଟିକେ ଛଳେଇଥିନି ବାଲ୍ ଫୁର୍ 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 କରୁଛି। ଫ୍ୟାନ୍ ଚଲୁଥିଲା ବେଲେ କିନି ଇଟା ଶୁଇଛେ। ମୋର ମୁହଁକେ ବି ଦେଖୁନ୍ ଆରୁ ବଡ଼ିଟା କିନି ଜହ ପେନ୍ ହେଲେ ତ ଶୁଇବ, ଯେନ୍ତା କଲେ ବି ଶୁଇବ, 2 ଘଣ୍ଟା 3 ଘଣ୍ଟା ବି ଶୁଇଦେବ। ଆର୍ ମୋତେ ଜହ ଇଟା ହେଉଥିଲେ ମୁଇଁ ଶୁଇ ବି ଦେସି। ଆରୁ ମୁଁ ହେଇଗଲି ବ୍ୟାରି ବ୍ୟାରି ପୁରା ଭୂତେ। ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼୍ କଲେ ନୋଟିଫିକେସନ୍ଟା ଆପଣମାନଙ୍କନିକେ ପହେଲା ପହଞ୍ଚିଯିବା। ଆଇଟା କିନି ପୁରା 4:30 କି 5 ପାସ୍କେ ହେଲା, ଜୁଇ ଟିକେ ଜାଲ୍ମି ବୋଲଛେଁ। ବାକି ଜରିବୁଟି କିଛି ନେନ ବେଲେ କିନି ମୁଇଁ ଯାଉଛେଁ। ଇଟା କିନି ବାଲ୍କେ ପହେଲା ବାନ୍ଧି ଦେଇଛେଁ, ବାଲ୍ ଯଦି ନେ ବାନ୍ଧିବ ବେଲେ ଥିରେ ପାନି ପଡ଼୍ଲେ କିନି ଆମର୍ ଘରେ ଜହ ମହାଭାରତ ହେଇଯାଏସି। ସେଥିର୍ଲାଗି ଆର୍ ମୁଇଁ ଦେଖ କେନ୍ତା ଦିଶୁଛେ ଯେ ଖରା ଥିକିନି ମୋର ଚେହେରା ପୁରା ପୁଡ଼ଲା ବାଗିର ଦିଶି ଯାଉଛେ ବାଗିର ମୋତେ ଲାଗୁଛେ। କାହିଁ ତ ନେ ଯାଉଥାଇ ଆରୁ କାଁ କର୍ମା ହେଲେ କହ। ଆର୍ ଯାଉଛେ ମୁଇଁ ଜୁଏ ମାଘି ଜୁଇ ପରାକେ ବୁଲି କରି ବେଲେ ପରାକେ କାହାର ଘରେ ଜୁଏ ଜାଲିଛ ବୋଲିକରି ପଚରାମି ଆର୍ ଜୁଏ ଟିକେ ମାଗି ଆନ୍ମି। ଆର୍ ଆମେ ଗଲିଆ ଲୋକ ହେନ୍ତା ଏକା ଜୁଏ ଜୁଆ ମାଗି ମୁଗା କରି ଚଲ୍ସୁଁ, ସଭି ମଗା ଯଚା ହେସନ୍। ଆରୁ ଇଟା କିନି ମାଗି ଆନ୍ଲି ସୁଶିଲାନୁ ଜୁଏ ଆରୁ ଇଟା ଜାଲ୍ମି ପହଟାମି, ତାର୍ମାନେ ଆରୁ ଇଟା କର୍ମି। ଆର୍ ଜୁଏ ଜାଲ୍ବାର୍ କିନି କାଠ ଝାଣ୍ଟି ଯଦି ଶୁଖା ନେନ ବେଲେ କିନି ବଡ଼ା ମୁସ୍କିଲ୍, ଆର୍ ଶୁଖା ଯଦି ଅଛେ ବେଲେ ତ କିଛି ନେଇସି। ଫୁକୁଥାନ ଫୁକୁଥାନ ଆର୍ କିଡ଼େ ତର୍ସରେ କିନି ଇଟା ଜୁଇ ଟିକେ ଜଲ୍ଲା ତାର୍ମାନେ। ଆର୍ ଇଟା କିନି ଫଲ୍କାଟା ଫଲ୍କାଟା ଜଲଉଛେଁ ବେଲେ କିନି ଇ କାଠଟା ଦୂର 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 ଜଲ୍ସି ବେଲେ କିନି ହେଥିର୍ଲାଗି ଫଲ୍କାଟା ରାନ୍ଧ୍ମି ଆଜ୍କା। ଫଲ୍କାଟ ବେଲେ କିନି ଫଲ୍କାଟା ଆଜ୍କା ଆଣିଥିଲି ବେଟି କରି।
এটা জুয়ে দেখুন জ্বলি বসালা না পহটিলে তো হলো দং দং তেল জ্বলবা আর এটা দেখো জুয়ে জুয়া জালি দেনি পড়িছে খুরি কিনা গাঁ জাগির বেলে বি চলে না কেতে দিন অছে যে কি জিনছি এটা দিনে কয় খুরি কিনা যেতে হবা এটা খুরি কিনা মাঝবি আমি প্যান পুনি টিকে ঘিসছি আর আমার চুয়া হয়েগলা ডাউন বেলে কিনি রিং রুঙা গোটে বসালে যে নহলে তো উপর লা প্যান ঘিচবাকে টিকে অড়ুয়া লাগুছে ডাউন হয়েছে তল হয়েছে তার মানে আর প্যান ঘিচবাকে টিকে অড় অড় লাগুছে মতো তো পুরাপুরি অড় লাগুছে অন্য লাগবার কেনতা করে ঘিচমি কাঁ করমি বাকি আর খুরি কিনা হাতে মাসি এটা যেতে খুরি কিনা সবু কিনি তার মানে সকালে খেলাটা বি রহি যাইছে অধা কে নাস্তা পতর কলাটা বলে সব খুরি কিনা কিনি মুই তো ঘরে না থাকি বলে কেন মাজিছে আর সব খুরি কিনা এটা আছে বলে মাজমি হাতে উসরা আমি খোঁড়ে খোঁড়ে করে খোঁড়ে খোঁড়ে করে রাঁধি রাঁধি করে সব কবা করমি আর খুরি কিনা বিকিনি সফা করে না মাজলে টিকে ভাল না লাগে রেতি রেতি করি কষি কষি যদি মাগব মাজব সফা করে ধুইব বলে কিনি পুরা ফ্রেশ ফ্রেশ লাগছে আর সফা লাগছে এটা তো আমার গোঁলিয়া লোকর ডেলি ডেলি কাম হ্যাঁ বাকি গোঁলিয়া হোক কি সহরিয়া হোক সবই খুরি কিনা হি মাজবে যে মজাই করু না যে মাজু সেটা তো সেতকি ফরক হ্যাঁ আর আজিকালি তো সব শাকুন্তি আর সে লিকুইড কাঁ কাঁ মানে মাজুছন সেবেলে তো খার থি মাজুলে আর খার থি আজি বি মুই মাসছি দিনে দিনে খার থি মারিলে বি বঢ়িয়া হয়েছে পুরা ফ্রেশ রেতব বরকসে বরকসে খুরিকিনা টিকে ডিটারজেন্ট পাউডার মেশাই দেব আর মাজব বলে দেহ মনে হয়েছে সেতলে মুই বি খারে বি মাসছি খুরিকিনা প্যানে বর্ষিবা বলি করে দেখো আমার প্লান প্লান উপরে টনা হয়েছে চন্দুয়াকে পাল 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 টন টনা হয়েছে উপরে আর আমি তলে বসি করি বেলে এটা গাধলা বেলে কিনি পান যে মুড়ু যে ভিজি যাইছে মুড়ছে গাধলা বেলে না ভিজবা এনতা আসিগলা অছরি প্যান চোল লগা হয়েছে কেনতা করছি মুড়ু কিছু বুদ্ধি না দিসবা তার মানে ঘরকে নেমি কি দুয়ারে করবি যে কহি না পারে যহ বর্ষিলে কেনতা করমি ভাত ফুটুতি বা ঘরকে নেমি কে কাণা করমি অকল গুড়ুম হচ্ছে মুই টিকে সিসকাই বসলা ফের প্যান বর্ষিলা আর এটা মুই মাখমি তেল টিকে মুড় ধুইছে বেললে কিনে দেখুন মোর রূপা ঝড়া বালে আর কেতে কলর করবো হলে কদরা লাগে যাচ্ছে কলর করবাকে এটা ভাত ভুতি গালি সে আইলি আর গিনে পড়স বিহন গিনি এনথিনু বজারু অধাকে যে এনথিলি মুই বাকি এটাকে রাঁধমি কেনতা করে রাঁধমি কেন রাঁধমি যে কে জানি বা মুই বিধি বিধান কিছু না জানি কাঁ কাঁটা কাঁ কাঁটা করসন যে আর মুই কেভে না রাঁধি খাইছে শান্তিলা বেলা খাইছিলি মোর বড় খামা কর ভাল লাগুছিলা এভে না খাইবার তো বাকি থরে হেনতা এনথিলি হেঁটা ফিকি দিয়েছিলি আর আজকে কিনি এটা অছে বলে রাঁধমি দেখলি বেলে কিনি রাঁধছি বলি আর ওইটা কিনি সিঝেছে ধুই ধুয়া করি বজারু আনলা জিনিস তো ধুইব যেনতা কলে বি এটা সিঝেই দেশি আর সিঝলানো আমার পঁসকে এটাকে ছাড়মা আর এটা করমা আর মুই কিনে এটা বসিছে টিকে খটে পবন টিকে খাউছে তার মানে এটা প্যান বর্ষিলে হলে বলছে সবলে ঘুট করে দিচ্ছে আর ঘুম ঘুমাই যাচ্ছে পুরা এতে গরম লাগুছে যে কিনি কহলে না সরে পুরা ঘুট করে দেবছে এটা টিকে অন্ধার হয়েগলা আর মুই পড়াস বিহন হাতে উচলামি বলি করে ভাবুছে কেনতা করমি কাণা করমি যেবি মুই জানি না পারবার এটা হচ্ছে পচর পচর কবার যহ পচর পচরকে মতে পছন্দ লাগে না যেটা ভোরক করি হবা আর পোরক করি হবা সেটা মতে ভাল লাগছে ডাক্তর কি এরোপ্লেন এলারি আসবে কে মহারাজ মানে যে কি যাচ্ছে কাঁ গাড়িরে এরোপ্লেন যাচ্ছে কেন বুয়াগু যেন রিসে যাচ্ছে যে বুয়াগু পবন ধুকাতে তো পড়ি যাবে লোক হেনতা রিসে যদি গাড়ি মোটর চললা বেলা আর উচলাউছে এটা পণস বিহন উচলিবার নেই কাঁ করমি ক ইবা ভোরক করে ছাড়ি গলে সিনে আলু চুকা যেনতা উচলাসু হেনতা এটা তো হেবার নেই কেনতা করসন চে এটা কিনে প্রিয়াকে অনেক করালি পনখি আন নে উচলুছে বলি করে আর পনখি তুই টিকে টিকে কাটিয়ে দেউছে আর উচলাউছে নে হলে কেন জানব বলে পারব নে হলে তো নে হলে হেনতা
କେତେ ପଚର ପଚର ବୁଆ, ଏତେ ପଚର ପଚର ଲାଗ୍ବା ବୋଲି ଜାଣିଥିଲେ ମୁଇଁ ନେଇ ଆଣିଥିଲି ବୁଆ, ମୁଇଁ ନେଇ ଖାଇତି ଆର୍ ନେଇ କରିଦି, ମତେ ଏନ୍ତା କବାର ମାନେ କଧରା ଲାଗ୍ସି ବୁଆକୁ। ଉଜଲେ ଉଜଲା ସାଲି ସବୁ କଲି, ଏଟା କିନି ରାନ୍ଧମି ଇହାଦେ ତୁନ୍, କେନ୍ତା କରି ରାନ୍ଧୁଛେ ଯେ ଦେଖୁନ୍, ଆରୁ କେନ୍ତା କରି ରାନ୍ଧିଥିଲେ ଠିକ୍ ହେଇଥିତା ଯେ ଟିକେ ବତାବେ। ଆରୁ ମୁଇଁ କିନି ରାନ୍ଧ୍ମି ଇଟା ଝୁଲଝୁଲିଆ କରି ରାନ୍ଧ୍ମି, କାଁ କରି କହିମି ଆର୍ ମୋର୍ ଡବଲ ତୁ ରାନ୍ଧ୍ବାର ହେଇ ନେନ, ଆର୍ ନେହେଲେ ଭଜା କଲେ ମନେ ହେତା, ବାକି ମୁଇଁ ଭଜା ବି ନେ କରେ। ଆର୍ ଜୁଏ କେନ୍ତା ଜଲୁଛେ ଦେଖ, ଭଲ୍ କାଠ ଦଙ୍ଗ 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 ଜଲ୍ସି, କାଠ କିନି ବଢ଼ିଆଁ ଜଲ୍ସି, ତାର୍ ମାନେ ଦୁଇ ଖଣ ହେଲେ ବି ଦୂର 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 ଜୁଏ ଜଲ୍ବା। ଆର୍ ଅଧା କାଠ ଯେ ହେଇଟା ଦେଖୁଛ କେ ଦୁଇ ଖଣ କାଠ, ହେଟା ଚୁଲ୍ ପାଠି ରଖିଛେ, କାଲିର କାଠଟା ହଉଛେ ମାକର କେନ୍ଦୁ କାଠ ଆଗୁ, ବିଲକୁଲ୍ ନାଇଁ ଜଲ୍ଲା ଯେ ହେଟା ଚିରା ହେଇଛେ କାଠକେ, ହେଟା ଥୋଇ ଦେଇଛେ କାଲିଠାନୁ ଥୋଇ ଦେଇଛେ, ନାଇଁ ଜଲ୍ଲେ କାଁ କର୍ବୁ। ଆର୍ ମୁଇଁ ରାନ୍ଧୁଛେ, ଏଠି କିନି ମସଲା ବଟା ହେଇଛେ ପାତଲ ଘଟା ଘୁଟିନୁ ସବୁକେ ସଟର ବଟରକେ ବଟା ହେଇଛେ, ଆର୍ ଏଟାକେ ଲଗାମି କେତେ ଫେର୍ ସିଲେ ବାଟୁଥ କି କାଁକେ ବାଟୁଥ। ପ୍ରେସର୍କେ ଦଉଛେ ମୁଇଁ ବେସାର, କୁହୁଲି ଗଲାନ ତେଲ ତୁଲା ସବୁ ପୁଡ଼ିଯିବା, କୁହୁଲି ଗଲେ ସବୁ ପୁଡ଼ିଯିବା, ଆର୍ କାଏଁ ସ୍ୱାଦଟା ଲାଗ୍ବା ଯେ। ଏଟା କିନି କାଟୁଛେ ଫିର୍ କେ, କେତେ ପଚର ପଚର କରି କାଟି ଦେସି ଏଟାକେ, ଫିର୍ କେ ହାତେ ବି ଧରି ହେବାର୍ ନାଇଁ କି କିଛି ନାଇଁ, ଆର୍ ଫିର୍ ଏଇଟା କାଟି ଦଉଛେ ଛୋଟ ଛୋଟ କରି, ଫିଟିକି ନାଇଁ କାଟଲେ ଦୁଇ ଦୁଇ ଫଡ଼ା ଯଦି ନାଇଁ କଲୁ ବେଲେ ଗୁଟା ଗୁଟା ଥିବା ବେଲେ କେ ନୁନ୍ ଭିତରକେ ଭେଦବା, ନୁନ୍ ନାଇଁ ଭେଦଲେ ତ ସ୍ୱାଦ ନାଇଁ କରି, ସେଥିର୍ଲାଗି କିନି ଏଇଟା ଉପରେ କଭର ଉପରେ କଭର କେତେଟା କଭର ଭିତରେ ଏଇଟା ହେଇଛେ ଯେ। ଆର୍ ମସଲା କିନି ମୋର ହେଇଛି ଗଲାନ, ଏଇଟାକେ ଇନେ ଢାଲ୍ମି ଇହାଦେ, ଆରୁ ଇନେ ଦେମି ନୁନ୍, ବାକି ବଢ଼ିଆ ଲାଗୁଥିଲା ରାନ୍ଧିଥିଲେ ମୁଇଁ, ଟିକେ ଭଲ୍ ଲାଗ୍ଲା ଯେତେ ଇଟା କଲେ ବି ନିକେ, ମସଲା ମସଲି ଟିକେ ଝୁଲଝୁଲିଆ ବି କରିଥିଲି ପାଲେ, ଜହ ଝୁଲି ତ ନାଇଁ କରି ଟିକେ ବାକି ଝୁଲଝୁଲିଆ କରାହେଇଥିଲା, ଆର୍ ଭଲ୍ ଲାଗ୍ଲା ଇଟା। ଆରୁ ଆମର୍ ଇଆଡ଼େ କିନି ପାତଲ ଘଟାକେ ଯେ ଆଜି 100 ଟଙ୍କା ହେଲାନ, ଆର୍ କାହାର କାହାର ଆଡ଼େ କେ ଦେଲେ କାଣ ହେଉଛେ ଯେ ଟିକେ କହିବେ। ଆରୁ ହର୍ ଭେଜିଟେବୁଲ୍ ଇହାଦେ ମହଙ୍ଗା ହେଲାନ ଆମର ଆଡ଼େ, କାଣା ଇ କୁନ୍ଦରୁ କୁନ୍ଦରୁ 60 ଟଙ୍କା, ଆର୍ ପୁଟଲ 60, ବାଇଗନ 60, ବେଲେ କାଣା କି ଆର୍ ଭେଜିଟେବୁଲ୍ ଖାଇବୁ, ଆଲୁ 40, ଉଇଲ୍ 40, ଖାରେ କେତେ ତୁନ୍ ଶାଗ ଖାଇସୁଛେ, ଏନ୍ତା ମହଙ୍ଗା ହେବା ବେଲେ କାଣାକେ ହେଲେ ଖାଇପାର୍ବ ତୁନ୍ ଶାଗ ହେଲେ କହ, ବେଲେ ହେଥିର୍ଲାଗି କିନି ଏନ୍ତା ଦରବ ମାନେ ଖାଇମା ବେଲେ ଫେର୍ ଖାଇ ଜାଣିଲେ ତ ରାନ୍ଧି ଜାଣିଲେ ତ ଫେର୍ ଖାଇବୁ ଏନ୍ତା ଦରବ ମାନେ। ଆର୍ ଇନ କିନି ଚନା ଯୁଡ଼େ କି ଆଲୁ ବି ମେସିଥିଲେ ଭଲ୍ ହେଇଥିତା, ବାକି ମୁଇଁ ଆମର୍ ଚନା ନାଇଁ ଥାଇ କି ଆଲୁ ବି ନାଇଁ ମେସି, ଆରୁ ଯେନ୍ଟା ନାଇଁ ଥିବା ହେଟାକି କେନ ଫେର୍ ଖଞ୍ଜା ବିଞା କର୍ବ ଯେ, ମୁଇଁ ହେନ୍ତା ବଲ୍ସି। ଆର୍ ଦେଖୁନ୍ କେନ୍ତା ବଢ଼ିଆ ହେଇଛି, ଟିକେ ଝୁଲଝୁଲିଆ କରିଦେଇଛେ, ଆରୁ ଶୁଖା ନାଇଁ କରି, ଶୁଖା କରିଥିଲେ ବି ଭଲ୍ ହେଇଥିତା, ବାକି ଦେଲ୍ ଦୁଲି ରାନ୍ଧିଥିଲେ ହେଇଥିଲେ ଦେଲ୍ ଫେଲ୍ ନାଇଁ ରାନ୍ଧି, ବେଲେ କିନି ହେନ୍ତା କରି ହେଟା କରିଦେଲି ଝୁଲ୍ ବାଗିର୍, ଆର୍ ଜୁଏ ଜୁଆ ଲିଭେଇ ଦେମି, ଆର୍ ହାତେ କିନି ଇଟାକେ ରଖିଦେମା। ଜୁଏ ନାଇଁ ଲିଭାଲୁ ବେଲେ ଧୁକା ଗଡ଼ି କଲାବେଲେ ଫେର୍ ଘେ ଗୁଟେ ଉଡ଼ା ଉଡ଼ି ପୁଡ଼ା ପୁଡ଼ି ସବୁ, ଏଇଟା କିନି ପବନ ଟିକେ ଟିକେ ମାରୁଛେ, ଆର୍ ବର୍ଷା ଟିକେ ଟିକେ ବି ହେଉଛେ, ଜହ ନେ ବର୍ଷିବାର ଭୁରି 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 ବର୍ଷୁଛେ, ଏଟା କିନି ସେଟା ଝିତିରି ହେଇଥିଲା ଅଙ୍ଗରା ବେଲେ କିନି ପାଏନ୍ ଟିକେ ଟିକେ ଦେଇଦେଉଛେ, ଆର୍ ପାଏନ୍ ବର୍ଷିଲେ ବି ଇହାଦେ ଦ୍ୱାରା ରାନ୍ଧି ହେଉଛେ, କାଁ କରିକି ଇଟା କରାହେଇଛି କଂକ୍ରିଟ ଏଥିର୍ଲାଗି ବୋଲି କରି, ଆର୍ ଧରି ନାଇଁ ପାର୍ଲି ପୁଡ଼ଲି, ଇଟା ଥିଲା ଆଗର ଦିନର ଭିଡ଼ିଓ। ଆରୁ ଦେଖୁଛେ କିଡ଼ିରେ ସେ ଫୁଟ୍ଲା ଯେ, ଡୁଆ ଇଟା କରିଦେଲା କି ଫୁଟ୍ଲା, କିଡ଼ିରେ ସେ ଫୁଟ୍ଲା, ଆରେ ଗୁଣ୍ଠିମାନେ ଏକା ଫୁଟ୍ସି, ଆର୍ ଇଟା କିନି ଆଣିଥିଲେ ଗୋଡ଼ ମୁଡ଼ ପୁଟା ହେଇଯିବା ଦୁର୍ ପୁଟା, ବେଲେ କିନି ଏଇଟା ମସଲା ଗୁଣ ମସଲା ଥି ରାତିର 8:30-9 ବଜେକେ ଅନା ହେଇଛେ, ବେଲେ କିନି ମୁଇଁ ଏଇଟା ଗୁଣ ମସଲା ଥି ରାନ୍ଧି ଦେସି ନ ବୋଇଲି, ଆର୍ ମସଲା ଗୁଣ ଥି ହିଁ ଏଇଟାକେ ରାନ୍ଧି ଦେଉଛେ। ଆରୁ ହଲଦି ଗୁଣା ଭାଜି ଦେଇଛେ ତେଲ ଉଇଲ୍ ହେଟା ଦେଇକରି, ଆର୍ ହଲଦି ଗୁଣା ମିର୍ଚା ଗୁଣା ମସଲା ଗୁଣା ତ ଟିକେ ଟିକେ ଦେଇକରି ରାନ୍ଧ୍ମି, ଆର୍ ଗୁଣ ମସଲା ଥି ଇଟା ବଢ଼ିଆ ହେସି, ଏନ୍ତା ମସଲା ନାଇଁ ଦେଲେ ବି ପୁରା ମସ୍ତ ଲାଗ୍ସି ବି।
ଆର୍ ମୋତେ କହୁଥିଲେ ତମେ ଏନ୍ତାଟା ଖାଏସ କି ନାଇଁ ଖ, ଚିକେନ୍ ମଟନ୍ ତାର୍ ମାନେ ଖାଏସ କି ନାଇଁ ବୋଲିକରି କହୁଥିଲେ। ଆମେ ବି ଖାଏସୁଁ ଚିକେନ୍ ମଟନ୍, ବାକି ଆମଟା କାଣା ହେସି କି ରାତି ଆଣିଲେ କି ନାଇଁ, ରାତି ଆଣିଲେ ଭିଡ଼ିଓ ଟିକେ କରି ନାଇଁ ହୁଏ, ହରବର ହରବର ଜହର ରାତି ହେଇଥିବା ବେଲେ ନହେଲେ ଆମେ ବି ଖାଏସୁଁ। ବାକି ଆଗେ ଯେନ୍ତା ଖାଉଥିଲୁ ନେକେ ଏବେ ଆର୍ ଟିକେ ନେ ଖାଏବା ନ ହେନ୍ତା, ଆର୍ ଯେବେ ଅନାଉନି କଲେ ନେକେ ମୁଇଁ ଭିଡ଼ିଓ କରିମି। ଏଇଟା କିନ୍ତୁ ପାତଲ ଘଟା ଦେଇଥିଲେ ୱାଇନ୍ ହେଇଥିଲେ ତ, ବାକି ପାକ ତଲ ନାହିଁ ମୋର ପାଖେ, ପାତଲ ଘଟା ନାଇଁ ନ ସେଥିଲାଗି ନେ ଦେଇ ପାତଲ ଘଟା। ଆର୍ ଦେଖୁନି ଯେନ୍ତା ମସ୍ତ ହେଇକରି ହେଲା, ଭିଡ଼ିଓକେ ଜହ ଲମ୍ବା ନାଇଁ କରୁନ, ଇନ ରଖମା। ଗୁଡ଼୍ ବାଏ, କାଲିକା ଭେଟ୍ ପଡ଼୍ମା ନେକ୍ସଟ ଭିଡ଼ିଓରେ 2 ବଜେ।